ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଠାକୁରଙ୍କର ଡ୍ରେସ୍ କେମିତି ସଫା କରିବେ ସଠିକ୍ ଭାବରେ, ତ ତାରି ଉପରେ ଆଜିର ଭିଡ଼ିଓଟି। ଠାକୁରଙ୍କର ଡ୍ରେସ୍ ସଫା କରିବା ପାଇଁ ସବୁବେଳେ ଅଲଗା ସାବୁନ ଆଉ ସର୍ଫର ବ୍ୟବହାର କରିବେ। ଘରେ ବ୍ୟବହାର କରୁଥିବା ସାବୁନ, ଯେଉଁଟାକି ଆପଣମାନେ ନିଜ ଡ୍ରେସ୍ରେ ବ୍ୟବହାର କରୁଥିବେ, ସେ ସାବୁନକୁ ନେବେ ନାହିଁ। ଠାକୁରଙ୍କ ଡ୍ରେସ୍ ସଫା କରିବା ଜାଗା ମଧ୍ୟ ଅଲଗା ରଖିବେ। ଘର କାମରେ ବ୍ୟବହାର କରୁଥିବା ବାଲ୍ଟି ହେଉ କିମ୍ବା ଅନ୍ୟ କୌଣସି ପାତ୍ର, ସେସବୁ ବ୍ୟବହାର କରିବେ ନାହିଁ। ଏଠି ଏମିତିକା ଡ୍ରେସ୍ ଯାହା ବି ଆପଣଙ୍କ ପାଖେ ରହୁଛି, ଯେଉଁଥିରେ କି ଷ୍ଟୋନ୍ କାମ ହେଇଥିବ କିମ୍ବା କୌଣସି ଜରି କାମ ହେଇଥିବ, ସେସବୁ ଡ୍ରେସ୍ରେ ଡାଇରେକ୍ଟ ସାବୁନକୁ ନେଇକି ଡ୍ରେସ୍ରେ ଲଗେଇବେନି। ତା'ର କାରଣ ହେଉଛି, ଯଦି ଡାଇରେକ୍ଟ ସାବୁନକୁ ନେଇକି ଡ୍ରେସ୍ରେ ଲଗେଇଦେବେ, ଷ୍ଟୋନ୍ରେ ଲାଗିଯିବ ସାବୁନ ସବୁ, ସେସବୁ ସହଜରେ ବାହାରିବ ନାହିଁ। ସେଥିଲାଗି ହାତରେ ସାବୁନକୁ ନେଇକି ତାପରେ ଡ୍ରେସ୍ରେ ସେଟାକୁ ଲଗେଇକି ସଫା କରିବେ। ହାଲକା ହାଲକା ହାତରେ ଟିକେ ଘଷିଦେବେ। ଠାକୁରଙ୍କର ଡ୍ରେସ୍ ବେଶୀ ଅପରିଷ୍କାର ତ ହୋଇନଥିବ, ହାଲକା ହାଲକା ଘଷିଦେଲେ ସେଟା ସଫା ହେଇଯିବ। ବେଶୀ ଜୋରରେ ଘଷିବେନି, କାରଣ ଡ୍ରେସ୍ର ପଛପଟରେ ଆପଣମାନେ ଦେଖିବେ ଗୋଟେ କାଗଜର ଗୋଟେ କାମ ହେଇଥାଏ, କାଗଜ ଉପରେ ସିଲେଇ ପଡ଼ିଥାଏ। ସେଇଟା ଯଦି ବେଶୀ ସମୟ, ଅଧିକ ସମୟ ପାଣିରେ ଭେଦେଇକି ସେ ଡ୍ରେସ୍ଟାକୁ ଆପଣମାନେ ରଖିଦେବେ କି ଅଧିକ ପ୍ରେସରରେ ସେଟାକୁ ସଫା କରିଦେବେ, ସେ କାଗଜଟା ପୁରା ସଫ୍ଟ ହେଇଯିବ। ତାପରେ ଡ୍ରେସ୍ଟା ଯେଉଁ ଭଳିଆ ପୁରା ସିଧା ହେଇକି ରହୁଛି, ସେଟା ସେମିତି ଆଉ ରହିବନି, ଆଉ ସେଟା ପୁରୁଣା ହେଲା ଭଳିଆ ହିଁ ଦେଖାଯିବ। ସେଥିଲାଗି ଡ୍ରେସ୍କୁ ଏମିତି ଭାବରେ ସଫା କରିବେ। ଆଉ ଗୋଟେ କଥା ହେଉଛି, ଟ୍ୟୁୱେଲରେ ଚାନ୍ଦିନୀ ପାଖରେ ବସିକି ହେଉ କିମ୍ବା ବାଥରୁମ୍ରେ, ଏସବୁ ଜାଗାରେ ଠାକୁରଙ୍କର ଡ୍ରେସ୍ ବସିକି ସଫା କରିବେନି। ଯେଉଁ ଜାଗାରେ କି ଅଇଁଠା ନ ଯାଉଥିବ, ସେଠି ବସିକି ସଫା କରିବେ। ସଫା କରିଥିବା ଯେଉଁ ସାବୁନ ପାଣି ହେଲା ବା ସର୍ଫରେ ଯଦି ଆପଣମାନେ ସଫା କରୁଛନ୍ତି, ସେଇ ପାଣିକୁ କେବେ ତ ଗଛ ମୂଳରେ ଦେବେନି, କାରଣ ଗଛ ପାଇଁ ମଧ୍ୟ ସେଇଟା ହାନିକାରକ ହୋଇଥାଏ। ସାବୁନ ସର୍ଫର ପାଣି କ୍ଷତିକାରକ ହୋଇଥାଏ ଗଛ ପାଇଁ। ତାକୁ ମୃତ୍ତିକାରେ ଢାଳିଦେବେ। ଆଉ ଦ୍ୱିତୀୟ ଥର ଯେଉଁ ପୁଣି ଥରେ ଯେଉଁ ଭଲ ପାଣିରେ ଡ୍ରେସ୍କୁ ଧୋଇବେ, ସେ ପାଣିରେ ଅଳ୍ପ ଗଙ୍ଗା ପାଣି ମିଶାଇକି ଡ୍ରେସ୍କୁ ଧୋଇବେ। ସେଇ ପାଣିକୁ ନେଇକି ଆପଣମାନେ ଗୋଟେ ଗଛ ମୂଳେ ଢାଳି ପାରିବେ। ଯେହେତୁ ସେ ପାଣିରେ ସର୍ଫ ସାବୁନ କିଛି ମିଶି ନଥିବ, ସେଇ ପାଣିକୁ ନେଇକି ଢାଳି ପାରିବେ। ଏଠି ଗୋଟେ ଦୁଇଟା ଡ୍ରେସ୍ରେ ଆପଣମାନେ ଦେଖିବେ ମୁଁ ଡାଇରେକ୍ଟ ସାବୁନ ଲଗେଇ ଦେଇଛି। ସେଥିରେ ଷ୍ଟୋନ୍ କାମ ତଳେ ହେଇଛି, ବଡ଼ିରେ କୌଣସି କାମ ହେଇନାହିଁ। ସେଇ ସବୁ ଡ୍ରେସ୍ ଭଳିଆ ଯେଉଁ ଥିବ, ସେଥିରେ ଡାଇରେକ୍ଟ ସାବୁନ ଲଗେଇକି ସଫା କରିପାରିବେ। ଏମିତିକା ଛୋଟ ଛୋଟ ଜିନିଷକୁ ଲକ୍ଷ୍ୟ କରିକି ଡ୍ରେସ୍ ସଫା କଲେ ତା'ର ଗୋଟିଏ ଉଦ୍ଦେଶ୍ୟ ହେଉଛି କି ଡ୍ରେସ୍ର କଣ୍ଡିସନ୍ଟା ବହୁତ ଦିନ ଯାଏଁ ଭଲ ରହିବ। ଏତେ କଥା କହିବାର ମୋର କାରଣ ହେଉଛି, ପ୍ରାୟତଃ ସମସ୍ତେ ଆମେମାନେ ମଧ୍ୟବିତ୍ତ ପରିବାରରୁ। ସବୁବେଳେ ନୂଆ ଡ୍ରେସ୍ ପିନ୍ଧେଇବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ସେଥିଲାଗି ଏମିତି ସଫା କଲେ ଡ୍ରେସ୍ ଜଲ୍ଦି ଖରାପ ହେବ ନାହିଁ। ୟୁଟ୍ୟୁବରେ ସମସ୍ତେ ଭିଡ଼ିଓ ଦେଖନ୍ତି କିଛି ନୂଆ କଥା ଶିଖିବା ପାଇଁ, ଜାଣିବା ପାଇଁ, ଯେଉଁଟାକି ସେମାନଙ୍କ ଜୀବନରେ ସେମାନେ ଉପଯୋଗ କରିକି ଟିକେ ସାଧାରଣ ଜୀବନ ବଞ୍ଚିପାରିବେ। ଯଦି ମୁଁ ଆପଣମାନଙ୍କୁ ଜଟିଳ ଭାବରେ ବୁଝେଇବି କିମ୍ବା ଠାକୁରଙ୍କର ସେବାକୁ ଜଟିଳ ଭାବରେ ଆପଣମାନଙ୍କ ଆଗରେ କହିବି, ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଭାବିବେ ଠାକୁରଙ୍କ ପୂଜା କରିବାରେ ବୋଧେ ଅଧିକ ପଇସା ଲାଗେ। ହେଲେ ଠାକୁରଙ୍କୁ ପ୍ରସନ୍ନ କରିବାରେ ହେଉ କିମ୍ବା ଠାକୁରଙ୍କର ସେବା କରିବାରେ ହେଉ, କେବଳ ଆଉ କେବଳ ଭକ୍ତିର ହିଁ ଆବଶ୍ୟକତା ଥାଏ। ଆଉ ସବୁଠାରୁ ବଡ଼ ଜିନିଷ ଯେଉଁଟାକି ଆପଣମାନେ ଜୀବନରେ ନିଶ୍ଚିତ ଭାବରେ ମାନେ ଉପଯୋଗ କରିବେ, ସେଇଟା ହେଉଛି ଦେବା ଆଉ ସେବା। ଏଇ ଦୁଇଟା ଜିନିଷକୁ ସବୁବେଳେ ଗୋପନରେ ରଖିବେ। ସେ ଈଶ୍ୱରଙ୍କର ସେବା ହେଉ, ବାପା ମାଆଙ୍କର ସେବା ହେଉ, ଯାହାର ବି ସେବା ଆପଣମାନେ କରନ୍ତୁ, ସେଇଟା ଆପଣ ଆଉ ଆପଣ ସେଇ ସେବାଟି ଯାହା ପାଇଁ କରୁଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ସେ କଥାଟି ସୀମିତ ରହିବା ଦରକାର। ସେଇଭଳିଆ ଯଦି କେବେ କିଛି କାହାକୁ ପରିସ୍ଥିତିରେ ପଡ଼ିକି ଆପଣ ଦେଉଛନ୍ତି, ସେଇଟା ମଧ୍ୟ ଆପଣ ଦୁଇ ଜଣଙ୍କ ମଧ୍ୟରେ ସୀମିତ ରହିବା ଦରକାର। ତା ମାନେ ନୁହଁ ଘର ଲୋକଙ୍କୁ ଜଣେଇବେନି। ଘର ଲୋକଙ୍କୁ ଜଣେଇବେ, ବାହାରେ କାହାକୁ କହି ବୁଲିବେନି କି ମୁଁ ୟାକୁ ଏଇଟା ଦେଇଛି, ତାକୁ ସେଇଟା ଦେଇଛି ବୋଲି। କାରଣ ଆମେମାନେ ଦେଇସାରିକି ଯଦି କାହା ପାଖରେ ପରିପ୍ରକାଶ କରନ୍ତି, ସେଟା ଜଣକୁ ଅପମାନ ଦେଲା ଭଳିଆ। ତ ଏଇଟା ମନେ ରଖିବାର କାରଣ ହେଉଛି, ଆପଣମାନଙ୍କ ମନରେ କେବେ ବି ଅହଙ୍କାର ଆସିବନି କି ପ୍ରଶଂସା ପାଇବାର ଯେଉଁ ଇଚ୍ଛାଟା ମଧ୍ୟ ଆପଣଙ୍କ ପାଖରେ ହେବନି। ତେଣୁ ଆପଣ ଯେଉଁ କାମଟା ବି କରିବେ, ନିଜ ମନରୁ କରିବେ। ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା ଜୀବନରେ। ଆଉ ଗୋଟେ କଥା ହେଉଛି, ଆଣ୍ଠୁଆ ଗୋପାଳଙ୍କର ପୂଜା ଆମ ଘରେ ପ୍ରାୟତଃ 28 ବର୍ଷ ଧରିକି ଏଠି ହୋଇଲାଣି। ସମ୍ପୂର୍ଣ୍ଣ ଅଭିଜ୍ଞତାର ସହ ମୁଁ ଆପଣମାନଙ୍କ ସହ ଭିଡ଼ିଓ ଆଗକୁ ସେୟାର କରିବି। ବହୁତ ମିଛ ପ୍ରଚାର ହୁଏ ଠାକୁରଙ୍କର ସେବାକୁ ନେଇକି, ଠାକୁରଙ୍କୁ ନେଇକି। ଲୋକମାନେ ଭିଡ଼ିଓ ଦେଖିକି ଭୟଭୀତ ହୋଇଯାଆନ୍ତି କି କ'ଣ କରିବେ, କ'ଣ କରିବେନି। ଯଦି ବି କେହି ଠାକୁର ରଖିଛନ୍ତି, ସେ ଭାବୁଛନ୍ତି ଆମେ ତ ସମ୍ପୂର୍ଣ୍ଣ ଭାବରେ ସେବା କରିପାରୁନୁ, ଆମକୁ କିଛି ଓଲଟା ଫଳ ମିଳିବନି ତ, ଠାକୁର ଆମ ଉପରେ ରାଗିବେନି ତ? ତ ଏହିସବୁ ଡାଉଟ୍କୁ ମୁଁ ନିଶ୍ଚିତ ଭାବରେ ଦୂର କରିବି। ତ ସେତେ ଦିନ ଯାଏଁ ଗୋଟେ ପରେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କର ପର୍ସନାଲ୍ କୌଣସି ଜିନିଷ ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓ ବନେଇଦେବି ଗୋଟେ। ଆଉ ଗୋଟେ କଥା ହେଲା, ଠାକୁରଙ୍କ ପୂଜାରେ ହେଉ କିମ୍ବା ଯେକୌଣସି ଜିନିଷରେ ହେଉ, ଆର୍ଟିଫିସିଆଲ୍ ଜିନିଷର ବ୍ୟବହାର ଟିକେ କମ୍ କରିବା ପାଇଁ ଚେଷ୍ଟା କରିବେ। ଏଠି ଯେମିତି ମୁଁ ଗୋଟେ ମାଳ ଏଠି ଠାକୁରଙ୍କର ଧୋଉଛି, ତାର ଏଇଟା ଆମ ଆଣ୍ଠୁଆ ଗୋପାଳଙ୍କର କେବଳ ଗୋଟିଏ ହିଁ ମାଳ, ଆଉ ତାଙ୍କର ଜମା ବି ମାଳ ନାହିଁ। କାରଣ ହେଉଛି, ତାଙ୍କ ଉପରେ ଫୁଲ ଠାକୁରଙ୍କ ଉପରେ ଦେବା ଟିକେ କଷ୍ଟ ହେଇଯାଏ। କିନ୍ତୁ ଏମିତି ଗୋଟେ ମାଳ ପିନ୍ଧେଇ ସାରିଲା ପରେ ଆପଣମାନେ ବହୁତ ସହଜରେ ଯେତେ ଚାହିଁବେ ସେତେ ଫୁଲ ତାଙ୍କ ଉପରେ ଦେଇପାରିବେ। ତ ସେଇ ଉଦ୍ଦେଶ୍ୟରେ କେବଳ ହିଁ ଏଇ ମାଳଟି ଆମର କିଣାଯାଇଥିଲା, ଯେଉଁଟାକି ଆର୍ଟିଫିସିଆଲ୍ ରହୁଛି। କିନ୍ତୁ ଦେବତାମାନଙ୍କ ପୂଜାରେ ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟରେ ଫୁଲକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଫୁଲକୁ ଶୁଭର ପ୍ରତୀକ ମନାଯାଏ। ତେଣୁ ଯଦି ଗୋଟିଏ ବି ଫୁଲ ସେଇଟା ଗଛରୁ ତୋଳିକି ଠାକୁରଙ୍କୁ ଅର୍ପଣ କରୁଛନ୍ତି, ସେଇଥିରେ ଠାକୁର ସନ୍ତୁଷ୍ଟ। ଆପଣ ଯେତେ ବି ପ୍ଲାଷ୍ଟିକ୍ ଫୁଲର ବ୍ୟବହାର କରନ୍ତୁ, ସେଥିରେ ଠାକୁର ସନ୍ତୁଷ୍ଟ ନୁହନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବା ହେଉ ଠାକୁରଙ୍କର କିମ୍ବା ଯାହା ବି ହେଉ, ସମସ୍ତେ ପ୍ରାୟ ଆଖିକୁ ଯେଉଁଟା ସୁନ୍ଦର ଦେଖାଯାଉଥିବ, ସେଇଭଳିଆ ଜିନିଷକୁ ଲୋକମାନେ ଛାଡ଼ନ୍ତି। ଯଦି ଅଳ୍ପ ଫୁଲରେ ସଜାଯାଇଥିବ ଠାକୁର, ତାଙ୍କୁ ସେଇଟା ଭଲ ଲାଗେନି। କିନ୍ତୁ ଯଦି ଆର୍ଟିଫିସିଆଲ ଫ୍ଲାୱାର୍ସ ଦେଇକି ଆପଣମାନେ ବହୁତ ସଜାଉଛନ୍ତି, ତାହେଲେ ସେଇଟା ଲୋକମାନେ ବେଶୀ ପସନ୍ଦ କରନ୍ତି। କିନ୍ତୁ ସେଇଟା କେବେ ବି ନୁହଁ। ଆପଣ ଠାକୁରଙ୍କୁ ଡାକୁଛନ୍ତି କ'ଣ ପାଇଁ? ଘରର ମଙ୍ଗଳ ପାଇଁ ହେଉ କିମ୍ବା ଯେକୌଣସି ଉଦ୍ଦେଶ୍ୟରେ ଆପଣମାନେ ଡାକୁଥାନ୍ତୁ, ଆପଣମାନଙ୍କର ଦିନ ଏ ଦୁନିଆରେ ଭଲରେ ଭଲରେ କଟୁ। ତ ଯଦି ତା'ର ସମ୍ପୂର୍ଣ୍ଣ ବିଧି ଆପଣମାନେ ଜାଣିନାହାନ୍ତି, ଠାକୁରଙ୍କର କେଉଁଟା ପସନ୍ଦ ନ ପସନ୍ଦ ସେଇଟା ଜାଣିନାହାନ୍ତି, କେବଳ ଆମମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଆମେ ଜବରଦସ୍ତ ତାଙ୍କ ଉପରେ କରୁଛନ୍ତି, ସେଇଟାକୁ କ'ଣ ଭକ୍ତି କୁହାଯାଏ ନା ସେଇଟାକୁ ପୂଜା କୁହାଯାଏ? ତ ସେଇଟାର ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ରଖିବେ। ଡ୍ରେସ୍କୁ ଧୋଇ ସାରିବା ପରେ ଯେକୌଣସି ତାରରେ ଆପଣମାନେ ଶୁଖାଉଛନ୍ତି କି ଯେକୌଣସି ଜାଗାରେ ଶୁଖାଉଛନ୍ତି, ସେଟାକୁ ଅଳ୍ପ ପାଣି ହାତ ହେଇକି କିମ୍ବା ଓଦା କପଡ଼ାରେ ସେ ଜାଗାଟାକୁ ଟିକେ ପୋଛିଦେବେ। ତାପରେ ଡ୍ରେସ୍କୁ ଶୁଖେଇକି ସେଥିରେ କ୍ଲିପ୍ ସବୁ ଲଗେଇଦେବେ, ନହେଲେ ତଳେ ପଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଯେଉଁ କହିଲି ବୋଦାଳିଆ ଗଛ ମୂଳେ, ଏଇଟା ହେଉଛି ସେଇଭଳିଆ ଗଛ, ଯେଉଁଟାକି ପାଣି ଗଡ଼ିକି ଆମ ପାଦ